ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ମୂଳା ପତ୍ରର ପକୁଡ଼ି। ତ ଚାଲ, ଆମେ ବନେଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ, କେତେ ସୁନ୍ଦର ବନେଇଛି। ତ ସେଥିପାଇଁ ଆମେ ନେବା ଫାଷ୍ଟ ମୂଳା। ମୂଳା ନେଇକି ତା ଦେହରେ ପତ୍ର ଆମେ ଛିଡ଼େଇ ନେବ। ତ ପତ୍ରରେ ସବୁ ଯେଉଁ ତା ମେନ୍ ଯେଉଁ ଡଣ୍ଟା ରହିବ, ଯେଉଁ କାଠ ଗୁଡ଼ା, ତାକୁ କାଟିଦେବା। ଖାଲି ଶାଗ ପତ୍ର ନେବା। ସବୁକୁ ଆମେ ଛିଡ଼େଇ ନେଇକି ମଝି ଯେଉଁ ତା ଶିରଟା କାଢ଼ି ନେବା ଭଲ କରି। ତାପରେ ଭଲ କରି ଧୋଇ ନେବା। ୟାପରେ ଧୋଇକି ତାକୁ ଭଲ ଭାବରେ ସବୁ କାଟି ନେବା, ରଖି ଆମେ କାଟି ନେବା। ତାପରେ ଗୋଟେ ଜାଗାରେ ତାକୁ ଭଲ କରି ସବୁ ଧୋଇକି ଗୋଟେ ଜାଗାରେ ତାକୁ ନେଇ ନେବା। ତା ଦେହରେ ନେଇକି ତା ଦେହରେ ପିଆଜ, କଞ୍ଚା ଲଙ୍କା, ରସୁଣ ରଫଲି କାଟି ନେଇଛି ରସୁଣ, ତାପରେ ଜୁଆଣି, କଳା ଜିରା ଆଉ ଲଙ୍କା ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି ଆମେ ତା ବେସନ ଦେଇକି ତାକୁ ଭଲ ଭାବରେ ସବୁ ମିଶାଇ ନେବା। ଆଗେ ଆମେ ପାଣି ଦେବାନି, ତାକୁ ଏମିତି ଶୁଖିଲା ମିଶାଇବା। ଯଦି ଆମର ପାଣି ଦରକାର ହୁଏ, ତ ପାଣି ଆମେ ଦେବା। ତ ମୋର ଟିକେ ପାଣି ଦରକାର ହେଇନି, ସେଇଥିରେ ମୋର ହେଇଯାଇଛି। ତାପରେ ଆମେ ନେବା ତେଲ। ଆପଣ, ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ବି ନେଇପାରିବେ। ତାପରେ ତେଲ ଗରମ ହେଲେ ଗୋଟେ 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 ଆମେ ଛାଙ୍କି ନେବା। ସବୁକୁ ପକାଇ ସାରିଲା ପରେ ଏ ସମୟରେ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଙ୍କି ନେବା। ଦେଖିପାରୁଥିବେ, ଆମର ଗୋଲ୍ଡେନ୍ ହେଇଯାଇଛି। ଏମିତି କେବେ ଆପଣ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଖାଇଲେ ଆପଣ ନିଶ୍ଚିତ ବାର ବାର ବନେଇକି ଖାଇବେ। ଯଦି ମୋ ରେସିପି ପସନ୍ଦ ଆସେ, ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।